हेलो एवरीवन, गुड मॉर्निंग। संबलपुरी ब्लॉग कल्याणी यूट्यूब चैनल आउ गोटे नुआ भिडियो के आपमन को सबको बहुत बहुत स्वागत। तो एवं का सकाल आम दुई जन पूरा रेडी हो जाइए और आज आम का जाऊ बलांगीर। तो बर्षा भी टिके टिके करुचे, पास तो बहुत बढ़िया अच्छे। तो बलांगीर जबार लगे बाहरी छु सकाल, मुझे तो पूरा 5 बजे उठिकिना घर रेडी आउ जेके उठी जान 8 बजे। ट्रेन टा अच्छे 9:30, तो एवं का टाइम है ना 9, आम पाखे बेसी टाइम ना ना, जल्दी किना जिमु ना फिर 12 बजे जे ट्रेन अच्छे। तो से बेला गले किसी काम नहीं बाजे, एवं का 9 बजे गले 10:30-11 बजे भितर पहुंची मु। तो जहाँ भी काम कर अच्छे आराम से होगा। तो दुई लोग बाहरी छु आ देखे बहुत लेट कले खुशी कर उठवाटा बोले से बोले लेट हो गला ना 8:30 के भी गोटे ट्रेन थी हेटी भी जापारे थी आगे नहीं। कितने बजे उठली? 8 बजे। 8 बजे उठी पिला रेडी गला ना, और तुम उठी 5 बजे फिर भी काम नहीं सोबार थे फास्ट के अच्छे। तो पूरा रेडी हो गलो ना, तो चलो फिर बाहरी सो। ये स्टार्टिंग है सीधे चितलागढ़ भी स्टार्टिंग है सीधे। तो रेलवे स्टेशन के पहुँची गलु और ट्रेन भी लगी थी ना 3 नंबर प्लाटफर्म लगी छे। तो यहाँ ऊपर के चढ़ी किना 3 नंबर प्लाटफर्म के जाऊ जिमु। तो स्टेशन रु इटा गाड़ी छाड़ला आउ आमे इटा जाऊछु टिटलागढ़ बिलासपुर पैसेंजर रे। टिटलागढ़ रे कई ट्रेन आरंभ हसी आ बिलासपुर जैसी आउ सकाले 9:30 के ट्रेन टा छाड़सी टिटलागढ़ रु। बाकी आज का के नी ट्रेन रे बेसी टिके भीड़ ना ना, पूरा आराम से सीट माने खाली अछि और देखन में बसी के ना भी जाऊछ। तो केन दिन के बहुत भीड़ भी हेसन और दिने दिने खाली थीसी पैसेंजर गाड़ी मान के एंता है ना। तो यहाँ टिटलागढ़ छाड़ला, तो बर्षा भी टिके टिके हो 10:30-11 बजे भितर बलांगीर तक पहुँचेदेबा। आ देख तो सब आड़े पूरा सगुआ सगुआ दिशे आड़े, तो प्राय जंगल एरिया। तो चाषवास भी करसन एंता बर्षा मत, तो बहुत बढ़िया लगसी आड़े नजारा मान। पहाड़ पर्वत डंगर इे बेसी अच्छे, तो देखुन बादल पूरा खापी नीचे। तो मुझे गला बेले ये बाटे वीडियो टिके टिके केन केनता बनाती जाऊली। आ पैसेंजर गाड़ी तो ठीक ठिकड़ा नहीं, टाइम हिसाब से पहुँचे भी देसी और जेन भी जदि अटकाला बेले पूरा घंटा घंटा भी अटकई देसी ठीक ठिकड़ा नैन। तो फिर भी देखूँ काणा होचे जे, बाकी सर टाइम हिसाब से पहुँचाले कि आम जेनटा भी काम अच्छे टाइमली हो जा। तो चलून फिर जीमा आ बलांगीर फिर काम कबार जहाँ भी अच्छे सारमा। तापर यहाँ देख मुई टिके टिके जस्ट वीडियो बनाऊली, जेके के तो वीडियो टिके बना बोले माँ कदरी देसन घे घे, तो मते भी लोग मैंने देखु देसन बोले टिके भल ना लगे। तो फाइनाली जल्दी कि ना आज बलांगीर पहुँची गलु। आउ देख फाइनाली बलांगीर स्टेशन यहाँ। तो इनो टिके टिके बर्षा भी हो, बेसी ना हबार टिके टिके बर्षा हो। बाकी छता ये देखिए रेडी करुछन, आ छता उड़े भी ये काम ने बाजे ना उड़े भी काम ने बाजे हेन्ता भलिया बर्षा है ना। तो ये आम रेलवे स्टेशन रु टाउन के पूरा चली चली किना जिमु। तो 2.5 किलोमीटर पड़ी आसी, तो ऑटो भी बहुत टी थी, बाकी आम चली चली किना जिमु। तो आम आसिकिना पहुँची गलु बलांगीर रेलवे स्टेशन रे और आम ये चली किला के बलांगीर टाउन भितर के। तो इन बहुत ऑटो मैंने अच्छा हमको बहुत रिक्वेस्ट कर चल चल बोलिकिना मना कर दे। स्टेशन टू टाउन पद यात्रा भारत जोड़ो बोलो, भारत जोड़ो नहीं बलांगीर जोड़ो को कहला। तो दीर्घ 2.5 किलोमीटर चली चली आसला परे आमे एटा आसी करी पहुंची गलु बलांगीर मार्केट भीतर के। आउ इनु किनि बहुत भीड़ हैसन आउ आज का चली चली के ना मार्केट भीतर बुलमा। आम जब भी आसला तो बाइक रे एका आसु, तो आज का चली चली के ना मुई सबकि देखेदेमी और चली चली के ना चलो मार्केट टिके देखमा। तो इनु सब दुकान बाजार तोन साग जहाँ भी अच्छे सब इनु मिली जीवा। तो चलो पतरा टे पचर चालीस।
ଟିଟିଲାଗଡ଼ରେ ଯେନ୍ତା ସବୁ ଜିନିଷ୍ ପୁରା ଟିକେ ଅଧିକା ମହଙ୍ଗା ଥିସି, ବଲାଙ୍ଗୀରରେ ସବୁ ଶସ୍ତା ବି ମହଙ୍ଗା ବି ସବୁ ବତରିଆ ମିଳିଯାଏସି। ଜଣେ ଯଦି କମ୍ ପଇସାରେ ବି ବଲାଙ୍ଗୀରରେ ଚଲ୍ମି ବେଲେ ଆରାମସେ ଚାଲିଯିବା, ଆଉ ଟିଟିଲାଗଡ଼ରେ ଟିକେ ମୁସ୍କିଲ୍ ହେସି। ତ ଆମେ ଏଇଟା ଆସିକରି ପହଞ୍ଚିଗଲୁ ଓମ୍ ମିକ୍ସଚର୍ ଦୋକାନରେ, ଆଉ ବଲାଙ୍ଗୀରରେ ଓମ୍ ମିକ୍ସଚର୍ ଦୋକାନ ବେଲେ ସମସ୍ତେ ଜାଣିଥିସନ୍, ଆଉ ଇନୁ ବହୁତ ପୁରା ଭିଡ଼। ଆଜିକାଲିରେ ଟିକେ କମ୍ ଅଛନ୍, ନହେଲେ ପୁରା ରୋଡ଼ ତକ୍ ପୁରା ଲୋକ ଥିସନ୍। ଇନେ ଯଦି ମିକ୍ସର ଘିନ୍ବାର୍ ଲାଗି ବୋଲି ପୁରା ଅଧା ଘଣ୍ଟା ଟାଇମ୍ ୱେଷ୍ଟ ହେସି, ହେତ୍କି ଭିଡ଼। ଆଉ ତାର ଅପୋଜିଟ୍ ସାଇଡ଼୍ରେ ତାର ସୁଇଟ୍ ଦୋକାନ ଅଛେ। ତ ଟିକେ ଆଗ୍କେ ଗଲା ପରେ ଆମେ ତ ପ୍ରାୟ ଏନୁ ମିକ୍ସର ଏକା ଘିନ୍ସୁଁ, ବଲାଙ୍ଗୀର ଯେବେ ବି ଆସିଲେ ନେଇକିନା ଯାଇସୁଁ। ତ ତାପରେ ତାର ଟିକେ ବାଗେ ଜଷ୍ଟ ଆଗ୍କେ ଗଲେ ତାପରେ ଇନେ ଗୋଟେ ଠେଲା, ମାନେ ଠେଲା ଅଛେ, ସେନୁକେ ସିଙ୍ଗଡ଼ା ବରା ସବୁ କିଛି ମିଲ୍ସି। ସେନେ ସିଙ୍ଗଡ଼ା ବରା ବି ବହୁତ ପୁରା ଭିଡ଼ ହେସନ୍ ସେନୁ, ଆଉ ସେନିଟା ବି ବହୁତ ବଢ଼ିଆ ଲାଗ୍ସି। ମାର୍କେଟ୍ ଜାଗାରେ ଅଛେ, ହେନ୍ତି ବି ଦୋକାନ ବଜାର ଟିକେ ବେଶୀ ଚଲ୍ସି ମାର୍କେଟ୍ ଭିତରେ, ଫିର୍ ବି ଇନିଟା କି ନେଇ ବହୁତ ଭଲ ଲାଗ୍ସି। ଆଉ ଇନୁ ବି ମିକ୍ସର ଦୋକାନରେ ଯେନ୍ତା ଭିଡ଼, ଇ ଠେଲା ଦୋକାନ ବି ହେନ୍ତା ଭିଡ଼। ଆଉ ଇଟା ହେଇ ମିକ୍ସର ଦୋକାନର ଟିକେ ଜଷ୍ଟ ଆଗ୍କେ ଏକା ଅଛେ ନ, ତାର ଅପୋଜିଟ୍ ସାଇଡ଼୍ରେ। ତ ଚାଲୁନ୍ ଫେର୍, ଇନୁ ବହୁତ ଦିନ ହେଲାନ ବଲାଙ୍ଗୀର ନେ ଆସିଥାଇ, ତ ଆଜିକା ଇନି ଟେଷ୍ଟ ବି ଟିକେ କରିଦେମା। ତ ଇଟା ମୁଇଁ ତାପରେ ଖାଇଲି ସିଙ୍ଗଡ଼ା, ଆଉ ଜିକେ ତାକର୍ ଲାଗି ମଗାଲେ ବରା, ଆଉ ଇନୁ ବହୁତ ବଢ଼ିଆ ଲାଗ୍ସି। ମୋତେ ତ ଯେବେ ବି ଆସି କିନି ଇନୁ ଖାଇକରିକିନା ଏକା ଯାଏସି, ଭଲ ଟେଷ୍ଟ ଲାଗ୍ସି। ସେନୁ ଖାଇ ସାରିଲା ପରେ ଆମେ ଫେର୍ ଇଟା ଚାଲି ଚାଲିକିନା ଆସିଗଲୁ କପଡ଼ା ର ଦୋକାନ ମାନଙ୍କୁ। ଆଉ ବଲାଙ୍ଗୀରରେ ଗୋଟେ ଜିନିଷ କ'ଣ ସୁବିଧା କହିମି କି, କପଡ଼ା ଦୋକାନ ସବୁ ପୁରା ଲାଗି ଲାଗିକିନା ଅଛେ। ଜଣେ ଯଦି ଚାଲି ଚାଲିକିନା ବି ଯଦି ଏହା ବୋଲେ ଟୋଟାଲି ବି ହଇରାଣ ନାଇଁ ହୁଏ। ଯଦି କପଡ଼ା ନେବା ବୋଲେ ସବୁ ଦୋକାନ ଦେଖୁନ୍, ଏଇଟା ପାଖେ ପାଖେ ଲାଗିଛି, ଆଶା ଦୋକାନ, ସମଲେଶ୍ୱରୀ ଦୋକାନ, ଏଇଟା ଲଖାନି, ସବୁ ଦୋକାନ ପୁରା ପାଖେ ପାଖେ। ଯେନ୍ ଜିନିଷ ବି ନେବେ ସେଇ ଭିତରକେ ଢୁକିଲେ ସେଇ ଜିନିଷ ଏକା ସବୁନୁ ମିଳିଯାଏସି। ତ ଇନୁ ଯଦି କପଡ଼ା ନେବେ ବୋଲେ ଗୋଟେ ରାସ୍ତା ପୁରା ସବୁ ଖାଲି କପଡ଼ା ଏ। ଆଉ ଏଇଟା ଯେନ୍ ବିମଲ ଜ୍ୟୋତି କପଡ଼ା ଦୋକାନ ଅଛି, ଇନୁ ଖାଲି ପିସ୍ ମିଲ୍ସି, ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ବହୁତ ବଢ଼ିଆ ମିଲ୍ସି। ତ ଯେକେ ଯାହା ବି ପିନ୍ଧସନ୍ ସବୁ ଇନିର୍ କପଡ଼ା ଏ। ତ ତାପରେ ଏଇଟା ଆଗ୍କେ ଟିକେ ଗଲେ ସତ୍ୟମ ଶିବମ ଦୋକାନ ଅଛେ, ଆଉ ତାର ଆଗ୍କେ ଟିକେ ଗଲେ ଇନୁ ଗୋଟେ ଫେନ୍ସି ଦୋକାନଟି ଅଛି, ଯେନ୍ଟାକି ସ୍ୱପ୍ନା ଫେନ୍ସି କହିସନ୍, ଆଉ ସେନୁ ବହୁତ ବଢ଼ିଆ ସବୁ ଜିନିଷ୍ ମିଲ୍ସି ଫେନ୍ସି ସାମାନ। ଆଉ ଏଇଟା ବଲାଙ୍ଗୀରର ଆଶା ଦୋକାନ ବୋଲେ ବି ଜାଣିବେ, ଏଇଟା ବି ବହୁତ ବଡ଼ ଦୋକାନଟିଏ। ଆଉ ଇନୁ କି ନେଇ ସବୁ ପ୍ରକାରର ସାମାନ ମିଳିଯାଏସି ଗୋଟେ ଜାଗାରେ, ବୋଲେ ହେଇଟା ଗୋଟେ ଜିନିଷ ସୁବିଧା ହେସି, ଜଣେ କି ହଇରାଣ ହେବାର୍କେ ନାଇଁ ପଡ଼େ। ଆଉ ଜଣେ ଯଦି ନୂଆ କରି କରି ଆସିଲା ବେଲେ ବି ସବୁ ଜିନିଷ ଥରେ ତି ସୋର ପାଇଯିବା। ତ ଏଇଟା ଦେଖନ୍ ସେ ସ୍ୱପ୍ନା ଫେନ୍ସି ଏ, ଆଉ ଇନୁ କି ନେଇ ଫେନ୍ସି ସାମାନ ତ ସବୁ କିଛି ମିଲ୍ସି, ଏକରେ ଗ୍ୟାରେଣ୍ଟି ଦୋକାନ ବି ଦୋକାନେ, ତ ସେ ଗ୍ୟାରେଣ୍ଟି ସାମାନ ବି ବହୁତ ବଢ଼ିଆସେ ମିଲ୍ସି। ତ ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ଷ୍ଟାଇଲ୍ ଦୋକାନର ସାମ୍ନାକେ। ତ ଚାଲୁନ୍ ଫେର୍ ଜିମା ଷ୍ଟାଇଲ୍ ବଜାର ଭିତରକେ। ଆଉ ଇନୁ କିଛି କିଛି ସାମାନ ବହୁତ ଶସ୍ତା ଥିସି, ଅଫର୍ ଲାଗିଥିସି ନା, ତ ପ୍ରାୟ ଇନୁ ଶସ୍ତା ଲାଗିଥିସି, ଅଫର୍ ଥିଲା ଟାଇମ୍ରେ ଆସିଲେ, ତ ଯେନ୍ଟା ବି ଶସ୍ତା ଥିବା ନେମ। ତ ଏଇଟା ତାପରେ ଆସିଲି ପରେ ମୁଁ ଦେଖିଲି କି କୁର୍ତ୍ତୀଟା ବାଏ ଟୁ ଘିନିଲେ ଗେଟ୍ ଟୁ, ମାନେ ଦୁଇଟା ଘିନିଲେ ଦୁଇଟା ଫ୍ରି ମିଲ୍ବା। ତ ଇନୁ କିନି କାଣ ହେସି କହିମି କି, ବଲାଙ୍ଗୀରର ଯାହା ବି ମଲ୍ ଅଛି ବିଶାଲ ମଲ୍କେ ଛାଡ଼ିଦେଲେ, ହେନୁ କ୍ୟାମେରାରେ ଭିଡ଼ିଓ ବନାଲେ ବି କିଛି ନାଇଁ କହନ୍, ବାକି ଦୋକାନରେ ଟିକେ ପଛେ ପଛେ ଜଣେ ଜଣେ ଥିସନ୍, ଆଉ ଭିଡ଼ିଓ ବନାଲେ ଟିକେ ମନା କରସନ୍, ସେଥିର୍ଲାଗି ବୋଲି ଭଲ୍ ନାଇଁ ଲାଗେ ଭିଡ଼ିଓ ବନାବାର୍କେ। ଫିର୍ ବି ଇଟା ଟିକେ ଝଲକ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଇଟା ମୁଇଁ ଦେଖୁଥିଲି କୁର୍ତ୍ତୀ, ତ କେନ୍ତା କେନ୍ତା ଅଛେ କୁର୍ତ୍ତୀ ବୋଲି ଦେଖୁଥିଲି। ତାପରେ ଏଇଟା ଆମେ ଆସିକରି ପହଞ୍ଚିଗଲୁ ପାଟନେଶ୍ୱରୀ ମନ୍ଦିର, ଆଉ ଏଇଟା ମନ୍ଦିରକେ ତ ଭିତରକେ ନାଇଁ ଯାଉ ନା, ବାହାରୁ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ବହୁତ ଇଚ୍ଛା ଥିଲା ଆଜି ସକାଳେ ଯଦି ଆସିଥିଲେ ମନ୍ଦିର ଯିବାର୍ ଲାଗି, ବାକି ଏବେକା ଟାଇମ୍ ନାଇଁ ନ। ତ ତାର ଆଗ୍କେ ଟିକେ ଗଲେ ଇନୁ ଅରୁନ୍ଧତୀ ଦୋକାନ ଅଛେ, ତ ସେନ୍କେ ଯିମୁ। ସେନୁ ମୋର ଟିକେ ଛିଟିଆ କାମ ଅଛେ, ମାନେ ଖାଲି ଟିକେ ଦେଖବାର ଅଛେ, ଯଦି ପସନ୍ଦ ଲାଗିଲା ତ ଦେଖମା। ତ ଚାଲୁନ୍ ଫେର୍। ତ ଆମେ ଏଇଟା ଆସିକିନା ପହଞ୍ଚିଗଲୁ ଅରୁନ୍ଧତୀ ଜ୍ୱେଲର୍ସ ବଲାଙ୍ଗୀର ସାମ୍ନାରେ ମୁଁ ଅଛେ। ସୁନା ଦୋକାନ ତ ବହୁତଟି ଅଛେ ସବୁନୁ, ବାକି ସମଗ୍ରର ଗୋଟେ ଗୋଟେ ଚଏସ୍ ଥିସି। ତ ମୋର ଆଉ ଜେକେର ଦୁଇ ଜଣଙ୍କର ଚଏସ୍ ଅରୁନ୍ଧତୀ। ଆମେ ଭଲେ ହିଁ କମ୍ କମ୍ ପଛେ ଘିନ୍ମୁ, ଆଉ ଶସ୍ତା ଶସ୍ତା କରି ଘିନ୍ମୁ, ହେଲେ ଯେବେ ବି ଘିନିଲେ ଅରୁନ୍ଧତୀରେ ଏକା ଘିନ୍ସୁଁ। ତ ଆମେ ଏଇଟା ତାପରେ ଫାର୍ଷ୍ଟ ଫ୍ଲୋର୍କେ ଯାଉଛୁଁ। ଗ୍ରାଉଣ୍ଡ ଫ୍ଲୋର୍ରେ ତ ସିଲଭର୍ର ସବୁ କିଛି ମିଲ୍ସି, ଆଉ ଫାର୍ଷ୍ଟ ଫ୍ଲୋର୍ରେ ଗୋଲ୍ଡର ସବୁ ମିଲ୍ସି। ତ ଚାଲୁନ୍ ଫେର୍ ଜିମା ଫାର୍ଷ୍ଟ ଫ୍ଲୋର୍କେ, ଆଉ ଦେଖମା ଆଜିର ସୁନା ଦାମ କେତେ କେତେ ଅଛେ ବି ଜାନ୍ମା, ଆଉ ଦେଖମା ବି କିଛି କିଛି। ଅରୁନ୍ଧତୀ ଦୋକାନ ବେଲେ ତ ନାଁ ଅଛେ ସବୁଆଡ଼େ, ତ ସାମାନ ଯେନ୍ତା ବି ହଉ ସେ ସେନ୍ତା ବି ହଉ, ଦୋକାନରେ କଷ୍ଟମର ସର୍ଭିସ୍ ବହୁତ ବଢ଼ିଆ ଦେସନ୍। ଦୋକାନରେ ସାମାନ ନେ ବି ନେଲେ ଆରାମସେ ଆସିକରି ଚାହା କପେ, କଫି କପେ, ଆରାମସେ ପି କରି ଯିବେ। ଆମେ ଏତେ ଦିନ ତକ ଯାହା ବି ସୁନା ଘିନିଛୁ ସବୁ ଅରୁନ୍ଧତୀରେ ଏକା ଘିନିଛୁ, ବାହାରେ ତ କେବେ ନାଇଁ ଘିନି। ଆଉ ସବୁଦିନ ଅରୁନ୍ଧତୀରେ ଏକା ଘିନ୍ବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେ ଯେକେ ଯଦି ବାହାରୁ କେନ ଘିନ୍ମି ବେଲେ ନାଇଁ ପଛେ ଘିନ୍, ଆଉ ଯଦି ଘିନ୍ବୁ ବେଲେ ଅରୁନ୍ଧତୀରେ ଏକା କହେସନ୍।
ତ ଏଇଟା ଆଇସ୍ ଦେଲୁ, ବାକି ଏଇଟା ତାର ଜୁଲାଇ ମାସ ଏନିଭର୍ସରୀ ପାଳନ କରସି, 25 ବରଷ ହେଇଗଲା ଅରୁନ୍ଧତିକେ, ତ ଏହା ଏଇ ଟାଇମ୍ରେ ଅଫର୍ ଥିସି, ତ ସେଥିଲାଗି ବୋଲି ମୁଁ ଆସିଥିଲି ଯଦି କିଛି କ'ଣ ଅଫର୍ ଥିବା ବୋଲି। ବାକି ଏବେକା ମୁଁ ଯେନ୍ଦିନ ଯାଇଥିଲି ସେଦିନ ସୁନାର ଦାମ୍ ଥିଲା 55,000, ତ ମେକିଂ ଚାର୍ଜ ଟିକେ ଏବେ ଅରୁନ୍ଧତି ବେଶୀ ନେଇ ହେଉଛେ, ଗୋଟେ ଗ୍ରାମ୍କେ କିନି GST ଲାଗିକରି 1,015 ଲେଖା, ତ ଯେତେ ଗ୍ରାମ ସୁନା ଘିନିଲେ ସେତେଟା 1,015 ଦିଆ ଲାଗ୍ବା। ତ ଯାହା ବି ସୁନା ରେଟ୍ ଯେନ୍ଦିନ ଥିବା ସେଥିରୁ ଜୁଲାଇ ମାସରେ 23% ଡିସ୍କାଉଣ୍ଟ ଅଛେ, ଏନିଭର୍ସରୀ ସ୍ପେଶାଲ, ଜୁଲାଇ ମାସ ସରିଗଲା ସେ ଡିସ୍କାଉଣ୍ଟ ବି ସରିଯିବ। ତାପରେ ଏଇଟା ତଲକେ ଆସିକିନା ମୁଇଁ ପାୟଲ ଦେଖୁଥିଲି, ଆଉ ଏଇଟା ପାୟଲ ମାନେ ବି ବହୁତ ବଢ଼ିଆ ବଢ଼ିଆ ଥିଲା, ଆଉ ଏଇଟା 6,000-7,000 ଲେଖା, 7,000 ଭିତରେ ଏକା ସବୁ ଦେଖୁଥିଲେ, ତ ଟିକେ ଜଷ୍ଟ ଦେଖୁଥିଲି। ତ ହେନ୍ତା ତ ଆନବାର ବୁଡ଼େ କିଛି ନାଇଁ ଥାଇ, ଖାଲି ଯାଇଥିଲୁ, ହେନ୍ତା କିଛି କାମ ଥିଲା ଆମର ବୋଲି ରହିଯାଇଥିଲା ଟିକେ ଛିଟିଆ କାମ। ତ ତାପରେ ଏଇଟା ଅରୁନ୍ଧତିନୁ ଆସିଲା ପରେ ବହୁତ ଜୋରସେ ବର୍ଷା ହେଲା ଟାଉନରେ, ତ ଆମେ ଆଉ ମୋବାଇଲ ନାଇଁ ବାହାର କରିନ, ପୁରା ବେଗରେ ଭରି ଭୁରା କିନା ଦେଲୁ, ନହେଲେ ପୁରା ଭିଜି ହେଇଥିତା। ତାପରେ ଏଇଟା ଆସିକିନା ପହଞ୍ଚିଗଲୁ ରେଲୱେ ଷ୍ଟେସନକେ, ଆଉ ଇହାଦେ ଗୋଟେ ଏକ୍ସପ୍ରେସ୍ ଗାଡ଼ିଟେ ଅଛେ, ତ ସେଠି ଯିମୁ, ନହେଲେ ଫେର୍ ବହୁତ ଲେଟ୍ ହେଇଯିବା, 5:30 ଟ୍ରେନ୍ ଅଛେ, ତ ଏତେବେଳେ ତ କାଇଁ କରି ଅଟକିମୁ, ସେଥିଲାଗି ବୋଲି ଏଇଟା ପଳେଇ ଆସିଲୁ, ଆଉ ଏଇଟା ଆସିକିନା ଷ୍ଟେସନରେ ଅଟକିଛୁ। ତ ଏବେ ଟିକେ ଟିକେ ଜଷ୍ଟ ବର୍ଷା ହେଉଛେ, ବାକି ଆମେ ଯେତେବେଳେ ଦୋକାନରୁ ବାହାରିଲୁ ବହୁତ ଜୋରସେ ବର୍ଷା ହେଲା, ଆଜି ହେନ୍ତା ହେଉଛେ ଛାଡ଼ି ଦେଉଛେ, ଫେର୍ ଘେ ଗଲେ ଟିକେ ଟିକେ ବର୍ଷୁଛେ, ହେନ୍ତା ହେଇ ହିଁ। ତାପରେ ଏଇଟା ଆମେ ଘରକେ ପହଞ୍ଚି ଗଲୁ ଭିଜି ପୂଜା କରି, ଆଉ ତାପରେ ଏଇଟା ଆସିକରି ମୁଁ ରନ୍ଧାବଢ଼ା କରୁଛେ, ଆଉ ଆସିଲା ବେଳେ ଟ୍ରେନ୍ରେ ଯେନ୍ ହଇରାଣ ଯେ ନାଇଁ କହୁନ, ତ ଗଲାବେଳେ ଯେତେ ଫ୍ରିଲି ଗଲୁ ଆସିଲା ବେଳେ ହେତ୍କି ହଇରାଣ ହେଇଗଲୁ, ବହୁତଟି ପୁରା ଭିଡ଼ ଥିଲେ, ଅଣନିଶ୍ୱାସୀ ହେଇଯାଇଥିଲି, ନା ମୁଁ ପୁରା ନିଶ୍ୱାସ ପ୍ରଶ୍ୱାସ ନେବାର ଲାଗି ବି ମୁସ୍କିଲ ହେଇଯାଉଥିଲା, ହେତ୍କି ପୁରା ଭିଡ଼, ବହୁତ କଷ୍ଟରେ ଆସିଛୁ ଘରକେ। ଏଇଟା ଦେଖୁନ୍ ଯିଏକି ଭାତ ବାଢ଼ୁଛନ୍, ଆଉ ସେ ବହୁତ ଚେତି କଲେ ନାଇଁ ମାନିଲେ, ବୋଲେ ଏଇଟା ତାଙ୍କର ଲାଗି ମୁଁ ରାନ୍ଧି ଦେଇଛେ ଚିକି, ଆଉ ଏଇଟା ଭାତ, ଆଉ ମୁଁ ଖେମି ଏଇଟା ସାଲାଡ଼, ତାପରେ ଏଇଟା ଖାଇବି ନୁନ୍ ମିର୍ଚା, ଆଉ ଏଇଟା ମୁଁ ଦେଲ ଖେମି, ଆଉ ସେ ଏଇଟା ଝୋଲ ଖାଇବି ନା ହଉ ଯିଏକି। ଆଜି କ'ଣ ଖାଇବ ଯେ ତୁମେ ଏଇଟା କେରଫାଲିଆ କେନ୍ତା ବସିଲ ଗ ଷ୍ଟାର୍ଟିଂ କର୍ମା, ତୁମେ ଲେମ୍ବୁ କର୍ବା ବା, ଲେମ୍ବୁ ଇଞ୍ଚ। ତ ଶ୍ରାବଣ ମାସରେ ଆମେ ସୋମବାର ଦିନକେ ଛାଡ଼ିଦେଲେ ବାକି ଦିନ ମାନକେ ଖାଏସୁଁ, ତ ସେ ମୋତେ ପଚାରିଲେ ଆଜି ଟିକେ ଆନମି ମନ ଲାଗୁଛେ ରାନ୍ଧିଦେବୁ କେ ବୋଲି, ବୋଲେ ଆମେ ହଁ କହିଲି, ଆଉ ଖାଏସୁଁ ବି ତ କାଁ କରି ହେଲେ ନାଇଁ କହିମି, ତ ସେଥିର୍ଲାଗି ବୋଲି ସେ ଆଣିଲେ, ବୋଲେ ମୁଁ ଏଇଟା ରାନ୍ଧି ରନ୍ଧା କରି ଏଇଟା ଖାଉଛୁ ଏବେକା, ତ ଖାଲି ସୋମବାର ଦିନ ମାନସୁ, ବାକି ଦିନ ଟିକେ ଖାଇଦେସୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରସେ, କେନ୍ତା ଲାଗିଲା ଯେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିକରି ବତା।